ହେପି ନୂଆଖାଇ ଆଉ ନୂଆଖାଇ ଜୁହାର ସମକେ ମୋର ଆଉ ଫ୍ରେଣ୍ଡସ୍ ମାନେ ଆଜି ଚାଲ ମୁଁ କ୍ଷେତକେ ପୂଜା କରି ଯାଉଛେ ଆଉ ତୁମକୁ ଦେଖାମି ସବୁ ଆଉ ଛୁଆମାନଙ୍କ ସାଙ୍ଗେ କେନ୍ତା ମସ୍ତି କରୁଛେ ବି ଦେଖୁଛେ ପୂଜା ଟିକେ କରି ଯାଉଛୁ ଫ୍ରେଣ୍ଡସ୍ ମାନେ ଏଇଟା ଆମର ଜଗନ୍ନାଥ ମନ୍ଦିର ବହୁତ ପୁରୁଣା ମନ୍ଦିର ଆଉ ଏଇଟା ଆମର ଦେବୀ ମନ୍ଦିର ମା ଚୁଙ୍ଗିପାଳଙ୍କ ଆଉ ମନ୍ଦିରରେ ଆମେ ସବୁ ଦଶହରା ପୂଜାକେ ବହୁତ ବଡ଼ ଯାତ୍ରା ହେଇଛି ଆମର ଗାଁ ଭିତରେ ଯାଉଛୁ ଯାତ୍ରା ଚଲେଇଛ ଏଇଟା ମେନ୍ ରାସ୍ତା ବରଗଡ଼ ସୋନପୁର ରାସ୍ତା କରପାଲି ସୋନପୁର ଟାଉନଟା ମେନ୍ ଟାଉନଟା ଏଇଟା ଷ୍ଟାର୍ଟ ହେଇଛି ବହୁତ ଆଗେ ଆଉ ଦେଖୁଥିବ ଟ୍ରକ୍ ମାନେ ଏନ୍ତା ଆସୁଛି ପୁରା ଚାପି ଆଣୁଥିବ ଦେଖିକିରି ଯିବାର ବି ଅଛି
रे ये पके जे इला मोर गोड़ बाजी गला मु क्या करू आ मोर बिनु आ जानलु हमर टाइम आ बाहर आ सर स्टोर में ¡Vamos!